ସାରିପୁତ୍ତ ଫେରି ଆସୁଛି ଆଜି। ଭିକ୍ଷୁ ସାରିପୁତ୍ତ ନୁହେଁ, ବୁଦ୍ଧଙ୍କର ଶିଷ୍ୟ ଶିରୋମଣି ସାରିପୁତ୍ତ ନୁହେଁ, ରୂପଶ୍ରୀର ପୁତ୍ର ସାରିପୁତ୍ତ ଫେରି ଆସୁଛି ଆଜି ଜନନୀର ଶୂନ୍ୟ କୁଟୀରକୁ। ମୁକୁଳିତ ଆମ୍ରୋଦ୍ୟାନରେ କୋକିଳର କୁହୁରବ ଅଶାନ୍ତରୁ ଅଶାନ୍ତତର ହୋଇ ଉଠୁଛି। ସେହି ବ୍ୟଗ୍ର ଅଶାନ୍ତ କୁହୁରବ ଭିତରେ ପ୍ରକାଶ ପାଇଛି ଜନନୀ ରୂପଶ୍ରୀର ଆହ୍ୱାନ, ଫେରିଆସ ସାରିପୁତ୍ତ। ହଁ, ସାରିପୁତ୍ତ ଫେରି ଆସୁଛି ଆଜି। ଦେବତା ବ୍ରାହ୍ମଣଙ୍କ କଥା କ'ଣ ମିଛ ହୁଏ? ସେଦିନ ରାତି କିଏ ଦେବତା ଆସି ସ୍ୱପ୍ନରେ ଦେଖାଦେଇ କହିଲେ, ତମେ ପୂର୍ବଜନ୍ମର ଦୁଷ୍କୃତରୁ ଏ ଜନ୍ମରେ ଏପରି ପୁତ୍ର ବିଚ୍ଛେଦ ଭୋଗ କରୁଛ। କିନ୍ତୁ ସେ ଦୁଃଖର ରାତି ଏଥର ପାହି ଆସିଲା ରୂପଶ୍ରୀ। ଦେବଦ୍ୱିଜରେ ଭକ୍ତି ରଖ, ବ୍ରାହ୍ମଣଙ୍କୁ ସୁବର୍ଣ୍ଣ ଦାନ କର, ସାରିପୁତ୍ତ ଫେରିଆସିବ ନିଶ୍ଚୟ। ରାତି ସେତେବେଳକୁ ତଥାପି ଥାଏ ଆହୁରି ବାକି। ରୂପଶ୍ରୀର ଆଖିରେ ଆଉ ପଲକ ପଡ଼ିଲା ନାହିଁ। ସକାଳର ଅପେକ୍ଷାରେ ସେ ଖାଲି ବିଛଣାରେ ପଡ଼ି ଛଟପଟ ହେଉଥାଏ। ଭଲ କରି ସକାଳ ନ ହେଉଣୁ ସେ ଧାଇଁଲା ବ୍ରାହ୍ମଣ ଶୁଭ୍ରଜ୍ୟୋତିଙ୍କ ଘରକୁ। ନୀଚ ଶୂଦ୍ରକୂଳରେ ଜନ୍ମ ରୂପଶ୍ରୀର। ଶୁଭ୍ରଜ୍ୟୋତି ସେତେବେଳକୁ ବାହାରିଥିଲେ ମନ୍ଦିର ପଥରେ ପୂଜାର ଉପକରଣ ଘେନି। ପଥପାର୍ଶ୍ୱରେ ଶୂଦ୍ରାଣୀ ରୂପଶ୍ରୀକୁ ଦେଖି ବିରକ୍ତ ହୋଇ କହିଲେ, ଦେଖିପାରୁନାହୁଁ ପାପିଅଛି, ପୂଜା ଉପକରଣ ଘେନି ମୁଁ ବିଷ୍ଣୁଙ୍କ ମନ୍ଦିରକୁ ଯାଉଛି, ତୋର ଛାୟା ପଡ଼ି ସବୁ ଅପବିତ୍ର ହୋଇଗଲା ଯେ। ଶୂଦ୍ରାଣୀ ରୂପଶ୍ରୀ ଅନୁନୟ କଣ୍ଠରେ କହିଲା, ମୋତେ କ୍ଷମା କରନ୍ତୁ ବ୍ରାହ୍ମଣ ଶୁଭ୍ରଜ୍ୟୋତି, ମୋର ଅପରାଧ ହୋଇଛି। ତାପରେ ଛିନ୍ନ ମଳିନ ପରିଧାନର ଅନ୍ତରାଳରୁ ତାର କେତେଗୋଟି ବହୁଦିନରୁ ସଞ୍ଚିତ ସ୍ୱର୍ଣ୍ଣମୁଦ୍ରା କାଢ଼ି ଶୁଭ୍ରଜ୍ୟୋତିଙ୍କ ପାଦତଳେ ରଖି ସେ କହିଲା, ନିଆଶ୍ରୀ ହୀନକପାଳି ମୁଁ। ବ୍ରାହ୍ମଣ, ଆପଣଙ୍କ ପାଖକୁ ଆସିଛି ଗୋଟିଏ ପରାମର୍ଶ ପାଇଁ। ଶୁଭ୍ରଜ୍ୟୋତିଙ୍କ ଗଳାର ସ୍ୱର ନରମ ହୋଇଗଲା। ସେ ଆଶ୍ୱାସନ ଓ ଦମ୍ଭ ଶୁଣାଇ କହିଲେ, କ'ଣ ହୋଇଛି ମୋତେ କୁହ ରୂପଶ୍ରୀ। ଦୁଃଖରେ ଅଧୀର ହୁଅ ନା। ପ୍ରାଣୀର ଦୁଃଖ ଅପନୋଦନ କରିବା ତ ବ୍ରାହ୍ମଣର କର୍ତ୍ତବ୍ୟ। ଏ ସ୍ୱର୍ଣ୍ଣମୁଦ୍ରାରେ ବା କି ପ୍ରୟୋଜନ ଥିଲା? ହେଉ, ଆଣିଛୁ ଯେତେବେଳେ, ନ ନେଲେ ତ ମୋର ଅପରାଧ ହେବ। ରୂପଶ୍ରୀ କହିଲେ, ସାରିପୁତ୍ତ କ'ଣ ସତରେ ଫେରିବ ଆଉ ବ୍ରାହ୍ମଣ? କାଲି ରାତିରେ ମୁଁ ସ୍ୱପ୍ନରେ ଦେଖିଲି ଜଣେ ଦେବତା ମୋତେ ଅଭୟ ଶୁଣାଇଲେ, ମୋର ସାରି ଫେରି ଆସିବ ନିଶ୍ଚୟ। କେଉଁ ପୂର୍ବଜନ୍ମର ଦୁଷ୍କୃତରୁ ମୁଁ କୁଆଡ଼େ ଏ ଜନ୍ମରେ ଏ ପୁତ୍ର ବିଚ୍ଛେଦ ଭୋଗ କରୁଛି, କିନ୍ତୁ ସାରି ଫେରିବ ତ? କୁହ ବ୍ରାହ୍ମଣ। ଶୁଭ୍ରଜ୍ୟୋତି କିଛି ସମୟ ଦୁଇ ଚକ୍ଷୁ ନିମିଳିତ କରିବା ପରେ କହିଲେ, ତମେ ପୂର୍ବଜନ୍ମରେ ବ୍ୟାଧ ରୂପରେ ଜନ୍ମ ନେଇଥିଲ ରୂପଶ୍ରୀ। ଦିନେ ଗୋଟିଏ ମୃଗୁଣୀ ମୃଗ ଶିଶୁ ସହିତ ଯାଉଥିଲା ଶାନ୍ତ ଛାୟା ସ୍ନିଗ୍ଧ ଅରଣ୍ୟ ପଥରେ। ସେତିକିବେଳେ ତମେ ସରସନ୍ଧାନ କଲ ମୃଗୁଣୀକୁ ଲକ୍ଷ୍ୟ କରି, କିନ୍ତୁ ସରଭେଦ କଲା ମୃଗ ଶିଶୁର ନବନୀତ କୋମଳ ଦେହରେ। ସଙ୍ଗେ ସଙ୍ଗେ ଯନ୍ତ୍ରଣାର ଜ୍ୱାଳାରେ ପ୍ରାଣବାୟୁ ତାର ଉଡ଼ିଗଲା। ସେହି ମୃଗୁଣୀର ଅଭିଶାପରେ ତମକୁ ଏ ଜନ୍ମରେ ଭୋଗ କରିବା ପାଇଁ ପଡ଼ୁଛି ଏ ପୁତ୍ର ବିଚ୍ଛେଦ ଯନ୍ତ୍ରଣା। ତଥାପି ସ୍ୱଚ୍ଛ ହୃଦୟରେ ଫେରିଯାଅ ରୂପଶ୍ରୀ, ସାରିପୁତ୍ତ ଫେରିଆସିବ ନିଶ୍ଚୟ। ରୂପଶ୍ରୀ ବ୍ରାହ୍ମଣ ଶୁଭ୍ରଜ୍ୟୋତିଙ୍କ ପାଦତଳେ ପ୍ରଣତି ଜଣାଇ କହିଲା, ତମର ଆଶୀର୍ବାଦ ପୂର୍ଣ୍ଣ ହେଉ ବ୍ରାହ୍ମଣ। ସେ ଅନେକ ଦିନ ତଳର କଥା। ସାରିପୁତ୍ତର ପ୍ରତୀକ୍ଷାରେ ଦିନ ରାତି ହୁଏ, ରାତି ହୁଏ ପୁଣି ଦିନ, ତଥାପି ଭାଙ୍ଗେ ନାହିଁ ରୂପଶ୍ରୀର ଆଶା, ସାରିପୁତ୍ତ ଫେରିବ ନିଶ୍ଚୟ। ଦିନେ ଦିନେ ଜନଶ୍ରୁତିରେ ରୂପଶ୍ରୀ ଶୁଣେ ପୁତ୍ର ସାରିପୁତ୍ତର କଥା। ପ୍ରଭୁ ବୁଦ୍ଧଙ୍କର ଶିଷ୍ୟ ଶିରୋମଣି ସାରିପୁତ୍ତ, ପ୍ରଭାରେ ତାଙ୍କର ସମୁଦାୟ ଆର୍ଯ୍ୟାବର୍ତ୍ତ ଉଦ୍ଭାସିତ, ମହିମାରେ ମହିମାନ୍ୱିତ, କରୁଣାରେ ସ୍ନିଗ୍ଧ ଓ ସାଧନାରେ ଉଜ୍ଜ୍ୱଳ। କିନ୍ତୁ ପୁତ୍ରର ସୁଖ୍ୟାତିରେ ଜନନୀର ପ୍ରାଣ ଗୌରବୋତ୍ଫୁଲ୍ଲ ହୁଏ ନା। ପ୍ରାଣର ନିଭୃତ କନ୍ଦରରେ ତାର ଜାଗି ଉଠେ ଅସ୍ଫୁଟ ନୀରବ ପ୍ରାର୍ଥନା, ସାରିପୁତ୍ତକୁ ସଦ୍ବୁଦ୍ଧି ଦିଅ ଭଗବାନ, ଏ ମତିଭ୍ରମରୁ ଅବୋଧ ପୁତ୍ରକୁ ମୋର ରକ୍ଷା କର ପ୍ରଭୁ। ଦେବତା ବ୍ରାହ୍ମଣ ନିନ୍ଦାଠୁ ବଳି ଆଉ କି ଘୋରତର ପାପ ବା ଥାଇପାରେ? ମଣିଷ ଜନ୍ମ ମାତ୍ରେ ସମାନ, ଏହା କ'ଣ ସମ୍ଭବ ହୋଇପାରେ କେବେ? ବେଦକୁ ଅସ୍ୱୀକାର କଲେ ସପ୍ତ ନରକରେ ସୁଦ୍ଧା ସ୍ଥାନ ମିଳିବ ନାହିଁ ଯେ। ହେ ଦଶଦିଗପାଳ, ହେ 33 କୋଟି ଦେବତା, ସାରିପୁତ୍ତକୁ ମାର୍ଜନା କର, ସଦ୍ବୁଦ୍ଧି ଦିଅ ତାକୁ। କେବେ କେବେ ବୌଦ୍ଧ ଭିକ୍ଷୁମାନେ ରୂପଶ୍ରୀର କୁଟୀରକୁ ଆସନ୍ତି ଭିକ୍ଷା ପାଇଁ, କିନ୍ତୁ ରୂପଶ୍ରୀ ସେମାନଙ୍କୁ ଦୂର ମାର କରି ତଡ଼ି ଦିଏ। ବୌଦ୍ଧ ଭିକ୍ଷୁମାନଙ୍କୁ ଦେଖିଲେ ତାର ଦେହ ସାରା ଯେମିତି ବିଷ ଚରିଯାଏ। କରୁଣାର ଆବରଣ ତଳେ
କି ନିଷ୍କରୁଣ ଜୀବ ଏମାନେ। ଘର ନାହିଁ, ଦ୍ୱାର ନାହିଁ, ମା ନାହିଁ, ପୁଅ ନାହିଁ, ଝିଅ ନାହିଁ, ମାୟା ନାହିଁ, ମମତା ନାହିଁ। ଅଥଚ କିଏ ଏମାନଙ୍କୁ କହିଥିଲା ଏ ପୃଥିବୀକୁ ଆସି ପୃଥିବୀର ଦୁଃଖ ସଙ୍ଗରେ ଅଶାନ୍ତିର ଭାର ବଢ଼ାଇବା ପାଇଁ? ରୂପଶ୍ରୀ କେବେ ଅବଶ୍ୟ ବୁଦ୍ଧଙ୍କୁ ଦେଖିନାହିଁ, କିନ୍ତୁ ଶୁଣିଛି ସେଦିନ କୁଆଡ଼େ କି ଗୋଟିଏ ପୂର୍ଣ୍ଣମୀର ରାତି କପିଳବାସ୍ତୁ ରାଜପ୍ରାସାଦରେ ସମସ୍ତେ ଯିଏ ଯୁଆଡ଼େ ଶୋଇପଡ଼ିଲେଣି। ସୁକୁମାରୀ ଗୋପା ସୁକୋମଳ ଉପାଧାନ ଉପରେ ପୁଷ୍ପିତ କବରୀର ଭାର ରଖି ଶୋଇଛନ୍ତି। ତାଙ୍କ କୋଳରେ ଶିଶୁ ରାହୁଳ ମଧ୍ୟ ନିଦ୍ରା ଅଚେତନ। ରାତିରେ ସେହି ନିସ୍ତବ୍ଧ ପ୍ରହରରେ ଗୌତମ ସେହି ଶୟନ କକ୍ଷ ଛାଡ଼ି ସନ୍ନ୍ୟାସୀର ଗୈରିକ ବସନ ପିନ୍ଧି ବାହାରିଲେ କପିଳବାସ୍ତୁର ସୁପ୍ତ ରାଜପଥରେ। ଆଉ ପଛରେ ରଖିଗଲେ ଏକ ବିରାଟ ଅଶାନ୍ତି, ଶେଷହୀନ ହାହାକାର। ଯେତେଥର ରୂପଶ୍ରୀ ଗୋପାଙ୍କ କଥା ଭାବିଛି ସେତେଥର ରାଜରାଣୀ ଗୋପାଙ୍କ ଦୁଃଖରେ ପ୍ରାଣ ତାର କାନ୍ଦି କାନ୍ଦି ଉଠିଛି। ଶିଥିଳ ରକ୍ତହୀନ ଦୁଇ ଗଣ୍ଡ ଉପରେ ବହି ଆସିଛି ଦୁଇ ଧାର ଲୁହ। ସାରିପୁତ୍ତ ଦିନେ ବିବାହ କରିଥାନ୍ତା, ଘରକୁ ଆସିଥାନ୍ତା ବୋହୂଟିଏ। ତାର ଶୁଭ କଙ୍କଣ ଧ୍ୱନିରେ ରୂପଶ୍ରୀର ରିକ୍ତ ଓ ଶୂନ୍ୟ ଜୀବନର ହାହାକାରମୟ କୋଣ ଅନୁକୋଣ ମୁଖରିତ ହୋଇ ଉଠିଥାନ୍ତା। ତାପରେ ଆସିଥାନ୍ତେ ବସନ୍ତର ନବମୁକୁଳ ପରି କେତେ ଶିଶୁ କୋଳାହଳ କରି। ଶୀତଶୀର୍ଣ୍ଣା ଧରଣୀରେ ବସନ୍ତର କଳରବ ପରି ରୂପଶ୍ରୀର ଜୀବନରେ ମଧ୍ୟ ଆସିଥାନ୍ତା ବସନ୍ତ। କିନ୍ତୁ ହେଲା ଆଉ କେଉଁଠି? ସବୁ ସ୍ୱପ୍ନ ଖାଲି ସ୍ୱପ୍ନରେ ହିଁ ରହିଗଲା। ସାରିପୁତ୍ତ ହେଲା ଘର ଛଡ଼ା ଉଦାସୀ। ଏ ମ ଦିନ ଆସି କେତେ ହେଲାଣି ମ? ରୂପଶ୍ରୀ ତରତର କରି ବିଛଣା ଉପରେ ଉଠି ବସିଲା। ନା, ଆଜି ଆଉ ସେ କାହା ଦ୍ୱାରକୁ ଯିବ ନାହିଁ ପାଇଟି କରି। ଆଜି ଯେ ସେ ତାର ହଜିଲା କୁଟିନିଧି ପୁଣି ଫେରି ପାଇବ। ଆଉ ରହିବ ନାହିଁ ଦାରିଦ୍ର୍ୟ, ଅଭାବ ଓ ଦୁଃଖ। ଚାଳ ଉପରେ ଶୁଭ କାଉଟିଏ କା କା ହେଉଛି। ରୂପଶ୍ରୀ ଉଠିଯାଇ ମୁଠାଏ ଚାଉଳ ରଖିଦେଲା ଦୁଆର ମଝିରେ। କାଉ ଆସି ଗୋଟିଏ ମୁଠା ଚାଉଳ ଖୁମ୍ପି ନେଇ ପୁଣି ଉଡ଼ିଗଲା ଚାଳ ଉପରକୁ। ଶୁଭ କାଉ କଥା ମିଛ ହେବ ନାହିଁ କେବେ। ସାରିପୁତ୍ତ ଫେରିଆସୁଛି ଆଜି ରୂପଶ୍ରୀର କୋଳକୁ। ଏତେ ଦିନ ଏତେ ଆଶା ତ ମିଛ ହୋଇଛି। ଆଜି ଯଦି ଆଗପରି ସବୁ ମିଛ ହୋଇଯାଏ? ରୂପଶ୍ରୀର ଛାତି ଦମ ଦମ ହୋଇପଡ଼ିଲା। ନା ନା, ଶୁଭ କାଉର କଥା କ'ଣ ମିଛ ହୁଏ କେବେ? ସେଦିନ ରୂପଶ୍ରୀ ସାରା ଦିନର ପେଟପାଟଣା ପରେ କୁଡ଼ିଆ ଦୁଆରେ ବସି ଚାହିଁଥିଲା ଦୂରର ଅଙ୍କା ବଙ୍କା ରାସ୍ତା ଆଡ଼େ। ସେଇ ରାସ୍ତାରେ ସାରିପୁତ୍ତ ଦିନେ କୁଆଡ଼େ ଚାଲିଗଲା, ଆଉ ହୁଏତ ଫେରିବ ନାହିଁ। କିନ୍ତୁ ଶୁଭ୍ରଜ୍ୟୋତି ତ ବାରମ୍ବାର ସାନ୍ତ୍ୱନା ଦିଅନ୍ତି ତାକୁ। କେଜାଣି ହୁଏତ ଫେରିପାରେ। ଓଃ, ସେ ଅନେକ ଅନେକ ଦିନ ତଳର କଥା। ନାଳନ୍ଦାରୁ ଦଳେ ଅଭିନେତା ସବୁଆଡ଼େ ବୁଲି ବୁଲି ନିର୍ବାଣ ନାଟକ ଅଭିନୟ ଦେଖାଉଥାନ୍ତି। ଦିନେ ଅଭିନୟ ଦେଖିଯିବା ପାଇଁ ସାରିପୁତ୍ତ ଅଡ଼ି ବସିଲା। ରୂପଶ୍ରୀ ସେଥିରେ ବାଧା ଦେଲା ନାହିଁ। ଅଭିନୟ ଦେଖି ଫେରିବା ପରେ ସାରିପୁତ୍ତ ପାଲଟିଗଲା ଯେମିତି ଗୋଟିଏ ଭିନେ ମଣିଷ। ସେଦିନ ସାରିପୁତ୍ତ ସବୁଦିନ ପରି ଗୋଠକୁ ଗାଈପଲ ଧରି ଗଲା ନାହିଁ, ଗାଧୋଇଲା ନାହିଁ କି ଖାଇଲା ନାହିଁ। ରୂପଶ୍ରୀର ଲକ୍ଷ୍ୟ ପ୍ରଶ୍ନ, କ'ଣ ହୋଇଛି ତାର? କିନ୍ତୁ ସାରିପୁତ୍ତ କୌଣସି ଉତ୍ତର ଦେଲା ନାହିଁ। କେତେବେଳ ପରେ ସାରିପୁତ୍ତ ପଚାରିଲା, ତୁ କ'ଣ ଦିନେ ମରିଯିବୁ ବୋଉ? ରୂପଶ୍ରୀ ହସି ହସି ଜବାବ ଦେଲା, ସେ ଆଉ ନୂଆ କଥା କ'ଣ ରେ ବାପ? ଦେବତାମାନେ ତ ସୁଦ୍ଧା ଜନ୍ମ ହେଲେ ମରନ୍ତି। ସାରିପୁତ୍ତ ପଚାରିଲା, ମୁଁ ବି ତ ଦିନେ ମରିଯିବି ବୋଉ? ରୂପଶ୍ରୀର ମୁହଁ ଉପରେ ଯେପରି କଳା ମେଘର ଛାଇ ବୁଲିଗଲା। ସେ କାନ୍ଦ କାନ୍ଦ ହୋଇ ସାରିପୁତ୍ତକୁ ଛାତି ଉପରେ ଚାପି ଧରି କହିଲା, ସେ କଥା ଆଉ କେବେ ମୁହଁରେ ଧରିବୁ ନାହିଁ ରେ ବାପ। ତୋର ମୁହଁକୁ ଚାହିଁ ମୁଁ ଖାଲି ଛାତି ପଥର କରି ପଡ଼ି ରହିଛି। ଷଠି ଦୋଷୀ ତୋତେ ନଈବାଲିର ଆୟୁଷ ଦିଅନ୍ତୁ। ସାରିପୁତ୍ତ ଧୀରେ ଧୀରେ ଉଠି ଠିଆ ହେଲା। ତାପରେ ଗାଁ ଦାଣ୍ଡର ସେଇ ଅଙ୍କାବଙ୍କା ରାସ୍ତାରେ ବାହାରିଗଲା କୁଆଡ଼େ। ରୂପଶ୍ରୀ ମନେ ମନେ ଭାବିଲା, ମୁଣ୍ଡ ପାଗଳାଟା କ'ଣ ଏଣୁତେଣୁ ଗୁଡ଼ାଇ ପଚାରୁଥିଲା। ବାହାରୁ ଟିକିଏ ବୁଲି ଆସିଲେ ମନ ତାର ପୁଣି ବଦଳିଯିବ ଯେ। ରୂପଶ୍ରୀ ନୀତିଦିନିଆ ପେଟପାଟଣାରେ ମନ ଦେଲା। ସନ୍ଧ୍ୟା ହେଲା, ଗୋଠରୁ ଗାଈପଲ ଫେରିଲେ। ଦେଉଳରେ ଆରତି ଘଣ୍ଟା ବାଜିଲା। ରାତି ଆସିଲା, ଅନ୍ଧାର ଆହୁରି ନିବୁଜ ହୋଇ ଆସିଲା। ଆକାଶରେ 1, 2, 3 ହୋଇ ଫୁଟି ଉଠିଲା କୋଟି କୋଟି ନକ୍ଷତ୍ର। ସାରି କାହିଁ? କାହିଁ ସାରିପୁତ୍ତ? ନିଜର ଚିନ୍ତାରେ ରୂପଶ୍ରୀ ନିଜେ କୁଆଡ଼େ ହଜିଯାଇଛି। ଜଣେ ବୌଦ୍ଧ ଭିକ୍ଷୁ କୁଆଡ଼ୁ ଆସି ରୂପଶ୍ରୀର ପିଣ୍ଡାରେ ବସିପଡ଼ି ଗାଇ ଉଠିଲା, ବୁଦ୍ଧଂ ଶରଣଂ ଗଚ୍ଛାମି। ରୂପଶ୍ରୀର ଦେହ ସାରା ଯେମିତି ବିଷ ଚରିଗଲା। ମାତ୍ର ନିଜକୁ ସଂଯତ କରି ସେ କେଜାଣି କାହିଁକି ପଚାରିଦେଲା, ଆଚ୍ଛା, ତୁମେ ସାରିପୁତ୍ତଙ୍କ ଖବର ଜାଣିଛ ଭିକ୍ଷୁ? ଭିକ୍ଷୁ କହିଲା, ନିଶ୍ଚୟ, ତାଙ୍କରି ଠାରୁ ଖବର ନେଇ ତ ଲୁମ୍ବିନୀରୁ ଏତେ ବାଟ ଚାଲି ଚାଲି ଆସୁଛି। ରୂପଶ୍ରୀ ଆନନ୍ଦୋତ୍ଫୁଲ୍ଲ କଣ୍ଠରେ ପଚାରିଲା, କି ଖବର ପଠାଇଛି ସାରିପୁତ୍ତ? କୁହ ଭିକ୍ଷୁ, ତାରି ପାଇଁ ତ ମୁଁ ଚାତକ ପରି ଚାହିଁ ବସିଛି। କୁହ ଭିକ୍ଷୁ, ତାର ସବୁ କୁଶଳ ତ?
ଭିକ୍ଷୁ କହିଲା, ଆସନ୍ତା ଫାଲ୍ଗୁନ ପୂର୍ଣ୍ଣିମା ଦିନ ସେ ଫେରି ଆସିବେ ବୋଲି ମୋ ହାତରେ ଖବର ପଠାଇଛନ୍ତି ମା। ସେଦିନ ରୂପଶ୍ରୀ ଦ୍ୱାରରୁ ଭିକ୍ଷା ତଣ୍ଡୁଳର ଭାର ଭିକ୍ଷୁ ବୋହିପାରିଲା ନାହିଁ। ଏହି ଘର ଛଡ଼ା ଭିକ୍ଷୁମାନଙ୍କ ପ୍ରତି ରୂପଶ୍ରୀର ପ୍ରାଣ କିପରି ଅସ୍ୱାଭାବିକ ଭାବରେ କୋମଳ ହୋଇ ଉଠିଲା। ସେଦିନ ଫାଲ୍ଗୁନ ପୂର୍ଣ୍ଣିମା। ପୂର୍ଣ୍ଣଚନ୍ଦ୍ର ଉଠୁଛି ରାଜଗୃହ ସୀମାନ୍ତରେ ବନଶୀର୍ଷ ଉଢାଳରୁ। ରୂପଶ୍ରୀ ସେହି ପୂର୍ଣ୍ଣଚନ୍ଦ୍ର ଆଡ଼େ ଚାହିଁ ସ୍ୱପ୍ନର ଜାଲ ବୁଣି ଚାଲିଛି। ପୁଣି ତାର ଭଙ୍ଗା ସଂସାର ସୁନାର ହସରେ ହସି ଉଠିବ। ସାରିପୁତ୍ତକୁ ବିବାହ ନ ଦେଇ ସେ ଛାଡ଼ିବ ନାହିଁ ଏଥର। ସେ ଯେଉଁ ଚମ୍ପାଗୁରି ଝିଅଟି ଉପାଳି, ଅନେକ ଦିନରୁ ରୂପଶ୍ରୀ ତା କଥା ଭାବି ଠିକ୍ କରି ରଖିଛି। ଉପାଳିର କଳ ଆଖିର ସ୍ୱପ୍ନ ଜାଲରେ ଥରେ ଧରା ପଡ଼ିଲେ ସେ କ'ଣ ଆଉ କେବେ ଘର ଛଡ଼ା ଭିକ୍ଷୁଙ୍କ ଦଳରେ ମିଶିବ? ହେ ଭଗବାନ, ଏଥର ଯେମିତି ତାର ହରାନିଧି ହାତକୁ ଆସି ପୁଣି ହାତ ଛଡ଼ା ନ ହୁଏ। ପୂର୍ଣ୍ଣିମାର ଚନ୍ଦ୍ର ଦିଗ୍ବଳୟର ବହୁତ ଉପରକୁ ଉଠି ଆସିଲାଣି। ରୂପଶ୍ରୀର ମନର ଆକାଶରେ ଆଶଙ୍କାର ଛାଇ କ୍ରମେ ଦୀର୍ଘରୁ ଦୀର୍ଘତର ହୋଇ ଉଠୁଛି। ଏତିକି ବେଳେ ଦୂରରୁ କାହାର କଣ୍ଠରେ ଶୁଭିଲା, ବୁଦ୍ଧଂ ଶରଣଂ ଗଚ୍ଛାମି। କାହାର ଏ କଣ୍ଠସ୍ୱର? ଏ ଯେ ସାରିପୁତ୍ତ। ରୂପଶ୍ରୀ ଉଠି ପଡ଼ି ଧାଇଁଗଲା ପୂର୍ଣ୍ଣମୀର ଜ୍ୟୋତ୍ସ୍ନାଲୋକ ଭିତରକୁ। କଣ୍ଠରେ ତାର ଶାନ୍ତ ଚିତ୍କାର, ସାରିପୁତ୍ତ। ଗୋଟିଏ ଶୀର୍ଣ୍ଣକାୟ ମୁଣ୍ଡିତ ମସ୍ତକ ଭିକ୍ଷୁ ରୂପଶ୍ରୀର ପାଦ ତଳେ ମୁଣ୍ଡ ନୁଆଇଁ ପ୍ରଣିପାତ କଲେ। ରୂପଶ୍ରୀ ବ୍ୟସ୍ତ ଭାବରେ ପଚାରିଲା, କୁହ ଭିକ୍ଷୁ, ସାରିପୁତ୍ତ କାହିଁ? ଆଜି ପରା ଫାଲ୍ଗୁନ ପୂର୍ଣ୍ଣିମା। ଭିକ୍ଷୁ ଜବାବ ଦେଲା, ମୁଁ ଯେ ସାରିପୁତ୍ତ ମା। ରୂପଶ୍ରୀ କାନ୍ଦ ହୋଇ କହିଲା, ନା ମୋ ସାଙ୍ଗରେ ଆଉ ଛଳନା କରନା ବାପ, କୁହ ମୋର ସାରି କାହିଁ? ଭିକ୍ଷୁ ସ୍ମିତ ହସି କହିଲେ, ମୁଁ ଯେ ତମରି ସାରିପୁତ୍ତ ମା, ଲୁମ୍ବିନୀରୁ ଆସୁଛି। ଏହି ସାରିପୁତ୍ତ, ଏଇ ମୁଣ୍ଡିତ ମସ୍ତକ କଙ୍କାଳସାର ଭିକ୍ଷୁ, ମୁହଁରେ ପୁଣି ସେ ଅଲକ୍ଷଣା ଘରଭଙ୍ଗା କଥା, ବୁଦ୍ଧଂ ଶରଣଂ ଗଚ୍ଛାମି। ଏ ଯେମିତି ତାର ଭଙ୍ଗା ସଂସାରର ବିକଟ ଉପହାସ, ତାର ସ୍ୱପ୍ନର ସମାଧି। ସେ ତ ଏ ସାରିପୁତ୍ତକୁ ଚାହିଁ ନଥିଲା। ରୂପଶ୍ରୀର କଣ୍ଠ ହଠାତ୍ କଠୋର ହୋଇ ଉଠିଲା। ସେ ପଚାରିଲା, କୁହ ଭିକ୍ଷୁ, ମୋଠାରେ ବା କି ପ୍ରୟୋଜନ? ତମେ ପ୍ରଭୁ ବୁଦ୍ଧଙ୍କର ଶିଷ୍ୟ ଶିରୋମଣି ସାଧକ ଶ୍ରେଷ୍ଠ ସାରିପୁତ୍ତ, ଆଉ ମୁଁ ଦୀନା ହୀନା ପୁତ୍ରହୀନା ଏକ ଜନନୀ। କ'ଣ ବା ଅଛି ମୋର? କି ଭିକ୍ଷା ବା ଦେବି ମୁଁ? ବାଳିକା ସୁଲଭ ଅଭିମାନରେ ବୃଦ୍ଧା ରୂପଶ୍ରୀଙ୍କ କଣ୍ଠ ଥରି ଉଠିଲା। ସାରିପୁତ୍ତ କହିଲେ, ଗୋଟିଏ ଭିକ୍ଷା ନେଇ ମୁଁ ଆସିଛି ମା। ଗୌତମୀ ପ୍ରଜାପତିଙ୍କୁ ସଂଘରେ ଯୋଗ ଦେବା ପାଇଁ ପ୍ରଭୁ ବୁଦ୍ଧ ଆଜ୍ଞା ଦେଇଛନ୍ତି। ତାଙ୍କର ସହକର୍ମିଣୀ ରୂପେ ମୁଁ ତୁମକୁ ଚାହେଁ ମା, ସେହି ମୋର ଭିକ୍ଷା। ରୂପଶ୍ରୀ ଆହତ ଦୃଷ୍ଟିରେ ଚାହିଁଥିଲା ଫାଲ୍ଗୁନ ପୂର୍ଣ୍ଣମୀର ଚନ୍ଦ୍ର ଆଡ଼େ। ସାରିପୁତ୍ତ କହିଲେ, କୁହ ମା, ବୁଦ୍ଧଂ ଶରଣଂ ଗଚ୍ଛାମି। ରୂପଶ୍ରୀ ରୂଢ଼ କଣ୍ଠରେ କହିଲା, ଫେରିଯାଅ ଭିକ୍ଷୁ। କୋଟି କୋଟି ପ୍ରାଣରେ ଅଶାନ୍ତି ଓ ଅତୃପ୍ତିର ଦାବାନଳ ଜଳାଇ ଯେଉଁ ସଂଘର ପ୍ରତିଷ୍ଠା, ସେ ସଂଘ ରହିବ ନାହିଁ ଭିକ୍ଷୁ, ଏ ମୋର ଅଭିଶାପ। ସାରିପୁତ୍ତ କିଂକର୍ତ୍ତବ୍ୟ ବିମୂଢ଼ ଭାବରେ କହିଲେ, ମା। ରୂପଶ୍ରୀ ଜବାବ ଦେଲା, ଭିକ୍ଷୁର ମା ପୁଣି କ'ଣ? ସାରିପୁତ୍ତ କହିଲେ, କିନ୍ତୁ ନିର୍ବାଣର ଏକମାତ୍ର ପଥ ପ୍ରଭୁ ବୁଦ୍ଧଙ୍କର ଏହି ସଂଘ ମା। ନିର୍ବାଣ କ'ଣ ତମେ ଚାହୁଁ ନାହିଁ ଜନନୀ? ରୂପଶ୍ରୀ କହିଲା, ଫେରିଯାଅ ଭିକ୍ଷୁ, ମୁଁ ଚାହେଁ ଜୀବନ, ନିର୍ବାଣ ନୁହେଁ। ରୂପଶ୍ରୀ ଫେରି ଆସିଲା ତାର ସେହି ଭଙ୍ଗା କୁଡ଼ିଆ ଆଡ଼େ। ସାରିପୁତ୍ତ ରାତିର ଅଶରୀରୀ ଛାୟା ପରି ମିଶିଗଲେ ଫାଲ୍ଗୁନ ପୂର୍ଣ୍ଣିମାର